ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା ଚତୁର କାଉ ବିଷୟରେ। ଦିନେ କାଉଟିଏ ଜଙ୍ଗଲ ମଧ୍ୟରେ ଉଡ଼ି ଉଡ଼ି ଯାଉଥିଲା। ବାଟରେ ଗଲାବେଳେ ବାଘ, ବିଲୁଆ ବସି କଥା ହେଉଥିଲେ। ସେ ତାଙ୍କ ପାଖକୁ ଯାଇ କଥା ହେଲା, "ବାଘ ମାମୁଁ, ନମସ୍କାର। ଆରେ କାଉ, କୁଆଡ଼େ ଯାଉଛୁ? ନାଇଁ ମ ମାମୁଁ, ମୁଁ ଟିକେ ମୋ ଭଉଣୀ ଘରକୁ ଯାଉଛି। ବହୁତ ଜୋରରେ ଖରା ହେଉଛି, ବାଟରେ ଗଲାବେଳେ ଦେଖିକି ଯିବୁ। ଏତିକି କହି କାଉ ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ମରୁଭୂମି ଅଞ୍ଚଳ। ସେଠି ଭାରି ଜୋରରେ ଖରା ହେଉଥିଲା। ଖରାରେ କାଉର ତଣ୍ଟି ଶୁଖି ଯାଉଥିଲା। ତାକୁ ବହୁତ ଜୋରରେ ଶୋଷ ବି ଲାଗୁଥିଲା। ହେଲେ ତାକୁ କିଛି ବି ହେଲେ ପାଣି ମିଳୁନଥିଲା। ସେଥିପାଇଁ ସେ ବହୁତ ଦୁର୍ବଳ ଅନୁଭବ କରୁଥିଲା। ପୁଣି କିଛି ବାଟ ଗଲା ପରେ ଗୋଟେ ଗଛ ପାଖରେ ମାଠିଆଟିଏ ଥୁଆ ହୋଇଛି। କାଉ ଉଡ଼ି ଉଡ଼ି ସେ ଜାଗାକୁ ଯାଇ ଦେଖିଲା ବେଳକୁ ମାଠିଆ ଭିତରେ, ହେଲେ ସେ ମାଠିଆରେ ପାଣି ତଳକୁ ଥିଲା। କାଉର ଥଣ୍ଟ ଏତେ ବାଟ ଯାଇ ପାଉନଥିଲା ବି ତ, ତଥାପି ସେ ଚେଷ୍ଟା କରୁଥିଲା। କାଉଟି କିଛି ସମୟ ପାଇଁ ବସି ଚିନ୍ତା କଲା। ତାପରେ ସେ ଚାରିଆଡ଼େ ଗୋଡ଼ି ଦେଖିବାକୁ ପାଇଲା। ଗୋଟେ ପରେ ଗୋଟେ ଗୋଡ଼ି ସେ ମାଠିଆ ଭିତରକୁ ପକାଇଲା। ମାଠିଆରେ ଥିବା ପାଣି ଉପରକୁ ଉଠିବାକୁ ଲାଗିଲା। ତାପରେ କାଉଟି ମନ ଖୁସିରେ ପାଣି ପିଇଲା। ସେଥିପାଇଁ ତ କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ମିଳିଯିବ। ରହିଲି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।